20 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି, ଅନ୍ୟକୁ ଭରସା କରି ବଞ୍ଚିଛନ୍ତି, ଆଖିରେ ଆଖି ଲୁହ, ଛାତିରେ ଛାତି କୋହକୁ ଚାପି ଜୀବନ ମରଣର ସଂଘର୍ଷ ଭିତରେ ସରକାରଙ୍କୁ ସହାୟତା ପାଇଁ ନିବେଦନ କରୁଛନ୍ତି ଯାଜପୁର ଜିଲ୍ଲା ବେଞ୍ଜାରପୁର ବ୍ଲକ ଅନ୍ତର୍ଗତ ସାଣନ୍ଦା ପଞ୍ଚାୟତର ସୁରେଶ, ପୁରା ନାମ ସୁରେଶ କୁମାର ବେହେରା। ଆଜକୁ ପ୍ରାୟ 20 ବର୍ଷ ହେବ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ସେ ଶଯ୍ୟାଶାୟୀ। ବାପା ଓ ବା 5 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ରହିବାକୁ ଘର ଖଣ୍ଡେ ନାହିଁ। ସରକାରୀ ସହାୟତା କହିଲେ ମାସିକ ଭତ୍ତା 700 ଟଙ୍କା, କିନ୍ତୁ ମାସିକ ଔଷଧ ଖର୍ଚ୍ଚ 4,500 ରୁ 5,000 ଟଙ୍କା। ଚିକିତ୍ସାରେ ଅର୍ଥ ସାଜିଛି ମୁଖ୍ୟ ପ୍ରତିବନ୍ଧକ। ସମ୍ପର୍କୀୟ ଭାଇଙ୍କ ଘରେ ରହୁଛନ୍ତି, ତାଙ୍କ ଭରସାରେ ବଞ୍ଚିଛନ୍ତି। ଗଣ୍ଡାଏ ଦେଲେ ଖୁନ୍ଦାଏ ମାରୁଛନ୍ତି ବୋଲି କୋହଭରା କଣ୍ଠରେ କୁହନ୍ତି ସୁରେଶ। ସୁରେଶ କୁମାର ବେହେରା। ଦୀର୍ଘ 20 ବର୍ଷ ହେଲା ମୁଁ ବେଡ଼୍ରେ ପଡ଼ିକି ରହିଛି, ଗୋଡ଼ ହାତ ଚାଲୁନି, ପାରାଲିସ୍ ହେଇଯାଏ ଟୋଟାଲି। କଟକରେ ମାସେ ରହିକି ଆସିଲି, ଭଲ ହେଇପାରିନି। ଡାକ୍ତର କହୁଛନ୍ତି ଯେ ପଇସା ଦୁନିଆ ଖର୍ଚ୍ଚ ହେବ, ସେଥିରେ ତ ବାପା ମା ଥିଲେ ଖର୍ଚ୍ଚ କରିଲେ, ତଥାପି ଜମି ବାଡ଼ି ବିକିଦେଲେ, ତଥାପି ସରକାର ସାହାଯ୍ୟ କିଛି ମିଳିପାରିଲାନି। ତଥାପି ଏଇଭଳିଆ ଅବସ୍ଥାରେ ମୁଁ ପଡ଼ିକି ରହିଛି। ବାପା ମା ତ ମରିଗଲେଣି, ଭାଇ ବଗାରି ଗୁଣ୍ଡେ ଦେଲାକୁ ଦୀପଦ କହୁଛନ୍ତି। ମୁଁ ଚାହେଁ ମୋତେ କିଛି ସରକାର ସାହାଯ୍ୟ ମିଳୁ। ଘର ବକରେ ନାହିଁ, ଚାଳ ଘରେ ରହୁଛି, ବର୍ଷା ପାଣି ପଡ଼ୁଛି, ଜରି ପାରିଲେ ବି ସରକାର ଯାଇ ଖଣ୍ଡେ ବି ଦେଲେ ନାହିଁ। ସୁରେଶକୁ ମାସିକ ଭତ୍ତା ମିଳୁଛି 700 ଟଙ୍କା, କିନ୍ତୁ ମାସକୁ 4,500 ରୁ 5,000 ଟଙ୍କା ଚିକିତ୍ସାରେ ଯାଉଛି। ଅଭାବୀ ସଂସାର ଭିତରେ ସାହି ପଡ଼ିଶାଙ୍କ ପାଖରୁ ଚାନ୍ଦା କରି ସୁରେଶଙ୍କ ଚିକିତ୍ସା ଚଳାଇଛନ୍ତି ସମ୍ପର୍କୀୟ। ସରକାରୀ ସହାୟତା ମିଳିଲେ ସୁରେଶ ଭଲ ହୋଇପାରନ୍ତି ବୋଲି କୁହନ୍ତି ସୁରେଶଙ୍କ ସମ୍ପର୍କୀୟ ଭାଉଜ। ସେ ପଡ଼ିଲେଣି 20 ବର୍ଷ 15 ଫଟୋ ନେଇଥିଲି ତ, ଆଉ ଡାକ୍ତର ଲେଖିଲେ ମାସେ ରହିଲା, ତାପରେ ଛୋଟେଇ ଟିକେ ଟିକେ ଚାଲୁଥିଲା, ସେ ପାରାଲିସିସ୍ ହେଲା, କ'ଣ ତ ଆପେ ଆପେ ହେଇଗଲା, ଆଉ ଗୋଡ଼ ହାତ ବାଙ୍କିଗଲା, ବେକ ବୁଲିଗଲା, ନେଇକି କଟକ ନେଇଥିଲେ, ମାସେ ରଖିଥିଲେ, ତାପରେ ନେଇକି ଆଇଲେ। ଡାକ୍ତର ମେଡ଼ିସିନ ଖାଉଛନ୍ତି ଆଉ କ'ଣ କହିବେ, ସେ ଯେତେବେଳେ ନେଇକି ଗନୁ ଦେଖେଦିନ ହେଇନେଇଥିଲୁ, 8 ଦିନ ତଳେ ଦେଖେ ମେଡ଼ିସିନ ଭରିକା ନେଇକି ଆଇନୁ, ମାସକୁ 4,000-5,000 ପଳାଉଛି। ତା ତ ଭତ୍ତା ସାହି ପଡ଼ିଶାରୁ ଚାନ୍ଦା କରିକି ତାକୁ ନେଇକି ଯାଉଁ, ସେଇପାଇଁ ଚାନ୍ଦା କରିକି ପଇସା ଆଦ କରିକି ଡାକ୍ତର ଦେଖୁଁ, ଅଟୋ ନେଇକି ଯାଉଁ, ତା ତ ହାତ ଗୋଡ଼ ଚାଲୁନି, ଆଉ ଖାଇବା ପିଇବାକୁ ଆମେ ତ ଅଭାବୀ ଘର ସବୁ, ଆମେ ତ ନିଜେ ଅଭାବୀ, ଆଉ ଗୋଟେ ତା ରୋଗୀ ପାଇଁ କେତେ ଖର୍ଚ୍ଚ ହେଉଥିବ, ଆଉ ତାକୁ ସବୁ ଆମେ ତୁଲେଇ ପାରିବୁ ନା। ସରକାର ସହାୟତା ତାକୁ କିଛି ମିଳନ୍ତା, ତା ଖର୍ଚ୍ଚଟା ତା ଭଲ ମନ୍ଦଟା ଚଳିଯାଆନ୍ତା। ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରୁଥିବା ବେଳେ ସୁରେଶ ସେଥିରୁ ବଞ୍ଚିତ। ତେବେ କେବେ ସରକାର ସୁରେଶର ଡାକ ଶୁଣୁଛନ୍ତି ଏବଂ କେବେ ସୁରେଶଙ୍କ ଶଯ୍ୟାଶାୟୀ ଜୀବନ ସ୍ୱାଭାବିକ ହୋଇପାରୁଛି, ତାହାକୁ କେବଳ ଅପେକ୍ଷା। ଦୀର୍ଘ 20 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସାସନ୍ଦା ପଞ୍ଚାୟତର ସୁରେଶ। 5 ବର୍ଷ ତଳେ ବାପା ମା ଇହ ଧର୍ମ ତ୍ୟାଗ କରି ଆରପାରିକି ଚାଲିଗଲେ ସୁରେଶଙ୍କୁ ଏକା କରି। ତେବେ ସୁରେଶ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି, ସରକାରୀ ସହାୟତା ମାତ୍ର 700 ଟଙ୍କା, କିନ୍ତୁ ମାସକୁ ତାଙ୍କର ମେଡ଼ିସିନ ଖର୍ଚ୍ଚ ଯାଉଛି 4,500 ରୁ 5,000 ଟଙ୍କା। ପରକୁ ଭରସା କରି ବିଛଣାରେ ପଡ଼ି ରହିଛନ୍ତି, ତେଣୁ ସେ କହୁଛନ୍ତି ଯେ ଭାଇ ସାହି ଗଣ୍ଡେ ଦେଲେ ଖୁନ୍ଦେ ମାରୁଛନ୍ତି। ତେବେ ଏଭଳି ସ୍ଥଳରେ ସରକାରୀ ସହାୟତା, ସରକାରୀ ଯୋଜନା କେବେ ସୁରେଶଙ୍କ ପାଖରେ ପହଞ୍ଚିପାରୁଛି ଏବଂ କେବେ ସୁରେଶ ପୂର୍ବପରି ସ୍ୱାଭାବିକ ଅବସ୍ଥାକୁ ଫେରି ପୁଣି ନିଜ କାମ ନିଜେ କରି ଚଳିପାରିବେ, କେବେ ନିଜେ ସୁସ୍ଥ ହୋଇ ନିଜ କାମ ନିଜେ କରିବେ, ତାକୁ ହିଁ ଅପେକ୍ଷା। ଯାଜପୁର ବିଞ୍ଝାରପୁରରୁ ପାର୍ଥସର ଦିବାରିକ, ଯାଜପୁର ନ୍ୟୁଜ୍।